ମୋ ବ୍ଲଗ୍ ଆରମ୍ଭ କରିବାର ଫାଷ୍ଟ କାରଣ ହେଉଛି ଏଇ ଝିଅଟି, କାରଣ ଏଇ ଝିଅଟି ହିଁ କହିଲା ବାରମ୍ବାର, "ଦିଦି, ବ୍ଲଗ୍ କର, ବ୍ଲଗ୍ କର, ବ୍ଲଗ୍ କର।" ସୋ ମୁଁ ଷ୍ଟାର୍ଟ କରିଦେଲି। ଆଜିର ଫାଷ୍ଟ ବ୍ଲଗ୍ ଆଉ ମର୍ଣ୍ଣିଂଟି ଆରମ୍ଭ କରିବା ରାଧେ ରାଧେ କହିକି। ଏବେ ହେଇଗଲା ସକାଳ। ମୁଁ ଉଠି ପଡ଼ିଲି, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଜୁହାର କରିଦେଲି ଓ ଆଜିର ପ୍ରାର୍ଥନାଟି ପାଠ କରିଦେଲି। ପ୍ରାର୍ଥନା ପାଠ କରିସାରିଲା ପରେ ଆଜିର ଦିନଟି କେମିତି ମଙ୍ଗଳମୟ ଯାଉ ଆଉ ମୋର ଭଲ ସ୍ୱାସ୍ଥ୍ୟ ରହୁ ବୋଲି ପ୍ରଭୁଙ୍କ ପାଖରେ ଅନୁରୋଧ କଲି। ତ ଆଜି ମୋର ଇଚ୍ଛା ହେଲା ପୁରୀ ଯିବାକୁ। ପୁରୀ ହେଉଛି ମୋର ବାପଘର। ଇଏ ରହିଲା ମୋର ଚୁଡ଼ି। ହେଇଗଲି ମୁଁ ରେଡ଼ି। ତ ଆଜିର ଲୁକ୍ କେମିତି ହେଇଛି, ପ୍ଲିଜ୍ ଜଣାଇବେ। ତ ବର୍ତ୍ତମାନ ଆମେ ଯିବା। ରାପିଡ଼ୋ ଦ୍ୱାରା ଅଟୋ ବୁକ୍ କରି ପାଇଲୁ, କାରଣ ଅଟୋ ସହଜେ ମିଳୁନଥିଲା। ଆମେ ଅଟୋରେ ଆସିଲା ପରେ ମୋ ହଜବେଣ୍ଡ ପେମେଣ୍ଟ ମଧ୍ୟ କରିଦେଲେ। ହେଇଛି ଦେଖନ୍ତୁ, ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ଆମ ସାଙ୍ଗରେ ହେଇଥିଲା ବହୁତ ବଡ଼ ଟ୍ରାଜେଡ଼ି। ସେ ଟ୍ରାଜେଡ଼ିଟା ହେଉଛି, ମୋ ହଜବେଣ୍ଡ ଟିକେଟ୍ ଏବେ କାଟି ସାରିଛନ୍ତି, ହେଲେ ତାପରେ ଆମେ ଜାଣିବାକୁ ପାଇଲୁ ଯେ ଜଷ୍ଟ 2ରୁ 3 ମିନିଟ୍ ହେବ ଟ୍ରେନ୍ଟି ପଳେଇଛି। ତାପରେ ମନେ ପଡ଼ିଲା, ଆପଣମାନେ ତ କେବେ ଟ୍ରେନ୍ ଦେଖିନଥିବେ। ହେଇଛି, ଦେଖିଦିଅନ୍ତୁ ଟ୍ରେନ୍। ଷ୍ଟେସନରେ ତ ଟ୍ରେନ୍ ନାହିଁ। ଏବେ ଆମେ ସେଥିପାଇଁ ପଳେଇଲୁ ମର୍ଣ୍ଣିଂର ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରି ଆସି ପୁଣି ରିଟର୍ନ ଆସିଗଲୁ ରେଲୱେ ଷ୍ଟେସନକୁ। କ'ଣ ବା କରିବୁ, 2 ଘଣ୍ଟାର ସମୟ। ତ 2 ଘଣ୍ଟା ପରେ ଫାଇନାଲି ଆମେ ଟ୍ରେନ୍ ପାଇଲୁ। ହେଲେ ଆରମ୍ଭ ଯଦି ଖରାପ ହେଇଛି, ଦିନଟା କେମିତି ବା ଭଲରେ ଯିବ? ତ ଟ୍ରେନ୍ ଥିଲା ବହୁତ ଗହଳି, ଇମାଜିନ୍ଠୁ ଅଧିକ ଗହଳି। ହେଲେ କିଛି ସମୟ ପରେ ଲୋକ ଉଠିବାରୁ ମୁଁ ପାଇଯାଇଥିଲି ୱିଣ୍ଡୋ ସିଟ୍। ହେଇଛି, ଦେଖିନିଅନ୍ତୁ ୱିଣ୍ଡୋର ଭ୍ୟୁ। ତାପରେ ଆଉ କିଛି ସମୟ ପରେ ମୋ ପାଖରେ ବସିଥିବା ଲୋକଟି ଉଠିକି ପଳେଇଲା ଆଉ ମୋ ହଜବେଣ୍ଡ ଯେହେତୁ ଦୂରରେ ବସିଥିଲେ, ସେ ମୋ ପାଖକୁ ପଳେଇ ଆସିଲେ। ତାପରେ ଆମେ ଆରାମସେ ଦୁଇ ଜଣ ଯାକ ଏନ୍ଜୟ କରିକି ପୁରୀ ଆସିପାରିଲୁ। ଭଗବାନ ଦୟାରୁ ଗୋଟିଏ ହଉ ପଛେ ଭଲ କର୍ମଟି ହେଲା। ତା ବାବା ପଳେଇ ଆସିଲେ ସ୍କୁଟି ନେଇକି, ଷ୍ଟେସନରୁ ଆମକୁ ରିସିଭ୍ କରିଦେଲେ। ଏଇଠି ଦେଖିନିଅନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ। ଷ୍ଟେସନରୁ ଘରେ ପହଞ୍ଚିଲା ପରେ ଆଜିର ଲଞ୍ଚଟି ରେଡ଼ି ହେଇଯାଇଥିଲା। ଆଜିର ଲଞ୍ଚରେ ଥିଲା ଭାତ, ଡାଲମା, ମଟନ୍, ପାମ୍ପଡ଼, ସାଲାଡ଼, ପନିର। ବାଇ ଦ we, ମୁଁ ପୁରା ଭେଜିଟେରିଆନ୍। ମୁଁ ନନଭେଜ୍ କେବେ ବି ଖାଇନି। ହେଇଥିଲା ମୋ ହଜବେଣ୍ଡଙ୍କ ପାଇଁ। ତାପରେ ଆମେ ଆଜି ଯାଇଥିଲୁ ଗୋଟେ ଦିଦି ଘରକୁ। ଦିଦି ଘରେ ମସ୍ତ ଏନ୍ଜୟ, ବୁଲାବୁଲି କଲୁ। ଇଏ ହେଉଛି ତାଙ୍କ ପିଲାମାନେ। ଆଜିର ଜର୍ଣ୍ଣି ଆଉ ଏତେ ବୁଲାବୁଲି ଭିତରେ ମୁଁ ପୁରା ଆଜି ଥକି ଯାଇଛି। ମୁଁ ଏବେ ପୁରା ଟାୟାର୍ଡ଼। ତ ଏବେ ରହିଲି। Thank you. Radhe Radhe.